ମାନେ ବର୍ଷ ବର୍ଷ ମୁଁ ଅପେକ୍ଷା କରିକି ବାବା କେବେ ଶୁଣିବୁ ମୋ ଡାକ। ବାବାଙ୍କ ବିଷୟରେ କ'ଣ କହିବି, ବାବା ମୋ ଜୀବନ କହିବାକୁ ଗଲେ ବାବାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ନାଇକି ମୁଁ ତାଙ୍କୁ ଭକ୍ତି କରୁଛି, ମୁଁ ବହୁତ ଭଲ ପାଉଛି। ମୁଁ ବାବାଙ୍କର ମହିମା ଯେତେବେଳେ ଷ୍ଟାର୍ଟିଂରୁ ଜାଣିନଥିଲି, ଯେତେବେଳେ ଷ୍ଟାର୍ଟ ଜାଣିଲି କି ଫାର୍ଷ୍ଟ ମୁଁ ଗୋଟେ ବର୍ଷ ଦୁଇ ବର୍ଷ ପୂର୍ବରୁ ଗୋଟେ ଦିନ ଆସିବା ଷ୍ଟାର୍ଟ କଲି, ତାପରେ ସେଇଠୁ ମୁଁ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲା। ତାପରେ ବାବାଙ୍କର ଏତେ ଚମତ୍କାର ହେଲା, ମାନେ ମୁଁ ଯେଉଁଠି ବି ଥାଏ ଖାଲି ଗୋଟେ ଡାକିକି ବାବା ତମେ ମୋତେ ନେଇଯା, ମୋ ବାବା ମୁଁ ପଳେଇ ଆସେ। ଆଜି ବି ସେମିତି ବହୁତ କଷ୍ଟ ଲାଗୁଛି କି ବାବା ମୋତେ କେହି ନଥିଲେ ଆଜି ଆସିବା ପାଇଁ, ଡାକିଲି ରାତି ଦୁଇଟା ବେଳୁ ଗୋଟେ ସାଙ୍ଗକୁ କି ଆସେ ମୋତେ ନେ, ସେ ଡାକିକି ଆସିଲି। ମୋ ପାଖରେ ସେମିତି କିଛି ବି ନାହିଁ ଯେ ବାବାଙ୍କୁ କିଛି ମୁଁ ଦେଇପାରିବି, ଖାଲି ଭକ୍ତି ଛଡ଼ା ବାବାଙ୍କୁ କିଛି ବି ଦେଇପାରିବିନି। ପାଇବି ହେଲେ ବହୁତ ଆନନ୍ଦ ଲାଗୁଛି, ମାନେ ବାବାଙ୍କ ମାନେ ବର୍ଷ ବର୍ଷ ମୁଁ ଅପେକ୍ଷା କରିକି ବାବା କେବେ ଶୁଣିବୁ ମୋ ଡାକ, ସେଥିପାଇଁ ବହୁତ ଆନନ୍ଦ ଲାଗେ। ମୁଁ ଗୋଟେ ଭାବର କାନ୍ଦ ନାହିଁକି ମୁଁ କାନ୍ଦୁଛି, ମାନେ ଭାବିଦେଲି ଲାଖିଲୁ ବାହାରି ପଡ଼ୁଛି। ମୁଁ ଘରେ ବସିଲେ ବି କାନ୍ଦେ, ବାବାଙ୍କ ନା ଯେତେବେଳେ ଡାକିଲେ ବି କାନ୍ଦେ, ଅଟୋମେଟିକଲି ମୁଁ ବାହାରି ପଡ଼େ। ବାବା ମୋର ଏତେ ନିଜ, ସେ କଳା ଗାଈକୁ ଧଳା ବି କରିଦେଇଥିଲେ, ସେଥିପାଇଁ ବାବାଙ୍କୁ ଯେତେ ବି ଭକ୍ତ ଆସୁଛନ୍ତି ସମସ୍ତଙ୍କ ଦୁଃଖ ଶୁଣନ୍ତୁ। ମାନେ ବାବାଙ୍କର ବାବା ଚାହିଁଲେ ସବୁକିଛି ସମ୍ଭବ, ତାଙ୍କ ପାଖରେ କିଛି ବି ଅସମ୍ଭବ ନୁହେଁ, ବାବା ସବୁ ଚାହିଁଲେ ସମ୍ଭବ କରିପାରିବେ। ତାଙ୍କୁ ଯେତେବେଳେ ସେ କରିବାକୁ ଚାହିଁବେ ତାଙ୍କୁ କୌଣସି ତଥ୍ୟ ବି ରଖେଇ ପାରିବନି, ସବୁ ସମ୍ଭବ ବାବାଙ୍କ ପାଖରେ। ତ ଯିଏ ଯେତିକି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି, ଆମେ ଏତିକି ଡାକୁଛୁ, ସମସ୍ତେ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।